ମୁଁ ପଢ଼ୁଛି ଆଜି ସପ୍ତମ ଶ୍ରେଣୀର ବିଜ୍ଞାନ ତୃତୀୟ ଅଧ୍ୟାୟ ବିଦ୍ୟୁତ୍। ବୁଝିପାରୁଛ? ଏହାର ପରିପଥ ଆଉ ଉପାଦାନ। ତମେ ବିଦ୍ୟୁତ୍ ଆମର କେଉଁଠି ଉତ୍ପାଦନ ହୁଏ? କେଉଁଠୁ ହୁଏ? ପାଣି ଦେହରୁ। ଆଉ ପାଣି ଦେହରୁ ହୁଏ, ଆଉ ଗୋଟେ କୋଇଲା ଖଣିରୁ ହୁଏ। ବୁଝିପାରୁଛ? ଆମର ଯେଉଁ ହୀରାକୁଦ ଅଛି, ହୀରାକୁଦ ଡ୍ୟାମ୍ କ'ଣ କରାଯାଇଛି? ଗୋଟେ ବନ୍ଧ, ବଡ଼ ଦୁଇଟା ପାହାଡ଼କୁ ବନ୍ଧ କରାଯାଇଛି। ବୁଝିପାରୁଛ? ସେ ବନ୍ଧ ଦିହରେ ସବୁ ସୋଟ କରାଯାଇଛି। ସେ ସୋଟ ଆଗରେ ବଡ଼ ବଡ଼ ଟର୍ବାଇନ୍ ଲଗାଯାଇଛି। ଟର୍ବାଇନ୍ ହେଲା ଗୋଟେ କ'ଣ ଡାଇନାମା ଟାଇପ୍ର, ଯାହାର ପାଣି ପଡ଼ିଲେ ସେ ଘୁରିବ। ବୁଝିପାରୁଛ? ଘୁରିଲେ ତା ଦେହରୁ କରେଣ୍ଟ ଉତ୍ପନ୍ନ ହେବ। ସେଇ କରେଣ୍ଟ ଆଣିକି ଆସିକିରି ଆମମାନଙ୍କୁ ସପ୍ଲାଇ କରାଯାଉଛି। ତୁମେ ଦେଖିଥିବ ଆଗ କାଳରେ ଥିଲା ଡାଇନାମା, ଦେଖିଛ? ସାଇକେଲ ଦିହରେ ହେଲା ଗୋଟେ ଡାଇନାମା ଲାଗିଥିବ, ଗୋଟେ ଆଗରେ ବୋଲ୍ଟଟେ ଲାଗିଥିବ ହେଲା। ସେ ସାଇକେଲ ଚଲେଇଲେ ସେ ଚକା ଦେହରେ ଲାଗିକି ଘୁରିବ, ବିଦ୍ୟୁତ୍ ଉତ୍ପନ୍ନ ହେଉଥିଲା। ଇଏ ସେଇ ଟାଇପ୍ର। ନିହାର ଓ ତାର ସହପାଠୀମାନେ ହୀରାକୁଦ ନଦୀବନ୍ଧ ଦେଖିବା ପାଇଁ ଆଗ୍ରହ ପ୍ରକାଶ କଲେ। ନିହାର ଆଉ ତା ସାଙ୍ଗମାନେ ଉତ୍ସାହିତ ହେଲେ। ସେଠାରେ ଜଳ ବିଦ୍ୟୁତ୍ ଉତ୍ପାଦନ କେନ୍ଦ୍ର ପରିଦର୍ଶନ କରିବେ। ସେଠାରେ କି ଜଳର ଉତ୍ପାଦନ ହେଉଛି ବିଦ୍ୟୁତ୍? ସେମାନେ ସେଠାରୁ ମହାନଦୀ କୂଳରେ ଅବସ୍ଥିତ ମା ସମ୍ବଲେଶ୍ୱରୀ ଓ ଘଣ୍ଟେଶ୍ୱରୀ ମନ୍ଦିର ତଥା ଦେବ୍ରିଗଡ଼ ଅଭୟାରଣ୍ୟ ମଧ୍ୟ ପରିଦର୍ଶନ କରିବାକୁ ଯିବେ ବୋଲି ଭାରି ଖୁସି ହେଇଗଲେ ବୁଲିକି ଦେଖିବା ପାଇଁ। ଯାତ୍ରା ପୂର୍ବରୁ ବିଦ୍ୟୁତ୍ ଶକ୍ତିର ବ୍ୟବହାର ବିଷୟରେ ସେମାନେ ଏକ ଦଳଗତ କାର୍ଯ୍ୟ ପ୍ରସ୍ତୁତ କଲେ। ଏଥିପାଇଁ ସେମାନେ ସେମାନଙ୍କ ଘର ହେଲା ବିଦ୍ୟାଳୟ, ପଡ଼ିଶା ଘର, ସହର, ଶେଷରେ ଇଣ୍ଟରନେଟ୍ ଖୋଜିବାରେ ଲାଗି ପଡ଼ିଲେ। ଆଶ୍ଚର୍ଯ୍ୟ କଥା, ତାଲିକା ବଢ଼ି ଚାଲିଲା। ସେମାନେ ବିଭିନ୍ନ ବ୍ୟବହାର ଜିନିଷଗୁଡ଼ିକୁ ଅଲଗା ଅଲଗା ଶୀର୍ଷରେ ଅଧୀନରେ ତାଲିକାଭୁକ୍ତ କରିବା ପାଇଁ ନିଷ୍ପତ୍ତି ନେଲେ। ଗୋଟିଏ ହେଲା ରନ୍ଧନ, ସେ ବିଦ୍ୟୁତୀକରଣ କରିଦେଲେ ହେଲା। ଆଉ ଗୋଟିଏ ହେଲା ଆଲୋକୀକରଣ, ଆଉ ଗୋଟିଏ ହେଲା ଗମନାଗମନ, ଆଉ ଗୋଟିଏ ହେଲା ଗରମ ଥଣ୍ଡା, ଆଉ ଗୋଟିଏ ହେଲା ମନୋରଞ୍ଜନ, ଆଉ ଗୋଟିଏ ହେଲା ଯୋଗାଯୋଗ, ଆଉ ଗୋଟିଏ ହେଲା ଅନ୍ୟାନ୍ୟ। ମନେକର ଆମର ଇନ୍ଧନ ହେଲା କ'ଣ? ବିଦ୍ୟୁତ୍, କେଟିଲ୍, ମିକ୍ସଚର ଗ୍ରାଇଣ୍ଡର, ଓଭନ୍, ମାଇକ୍ରୋ ଓଭନ୍, ଏଇସବୁ ତା ଦେହରେ ବିଦ୍ୟୁତରେ ହେଉଛି ସବୁ। ତାପରେ ଆସିଲା ଆଲୋକୀକରଣ, ଘର, ଅଫିସ୍, ଗଳି, ରାସ୍ତା, ବଜାର, କଳକାରଖାନା ଆଦିରେ ଆଲୋକ ଲାଗି ସବୁ ଦେଖିପାରୁଛେ ଆମେ। ତାପରେ ଗମନାଗମନ, ଟ୍ରେନ୍ ବି ଚାଲିଛି, ବସ୍ ବି ଚାଲୁଛି, ସ୍କୁଟର ଚାଲିଛି, ଲିଫ୍ଟ ଚାଲିଛି, ଏସ୍କାଲେଟର ବି ଚାଲୁଛି ହେଲା। ତାପରେ ଆସିଲା ଗରମ ଥଣ୍ଡା, ପଙ୍ଖାରେ ଥଣ୍ଡା ଲାଗୁଛି ହେଲା, ରୁମ୍ ହିଟର ଲଗେଇଦେଲେ ଗରମ ଲାଗୁଛି, ଏମର୍ଜେନ୍ସି ରଡ଼୍, ଗିଜର, ଫ୍ରିଜ୍, ଏୟାର କଣ୍ଡିସନ୍, ଇଏ ସବୁ ସେଇ ଇଲେକ୍ଟ୍ରିକ୍ ଦେହରୁ ବାହାରିଛି। ତାପରେ ମନୋରଞ୍ଜନ, ଟେଲିଭିଜନ, ମୋବାଇଲ, ରେଡ଼ିଓ ବା ନା ନାହିଁ ଦେଖିକି ମନୋରଞ୍ଜନ କରୁଛ। ତାପରେ ଯୋଗାଯୋଗ, ମୋବାଇଲ ଫୋନ୍ ମାଧ୍ୟମ ଏଠି ସିଆଡ଼େ ଯାଇ କଥାବାର୍ତ୍ତା ହେଲା। ଇଣ୍ଟରନେଟ୍, ତାପରେ ଇଣ୍ଟରନେଟ୍ ଏଠି ଚାପିଦେଲା ସେଠି ବାହାରି ପଡ଼ିଲା ନା ନାହିଁ। ତାପରେ ଅନ୍ୟାନ୍ୟ ହେଲା କ'ଣ? ୱାଟର ପମ୍ପ, କ୍ରେନ୍, କମ୍ପ୍ୟୁଟର, ଇଏ ସବୁ କେତେ ଆମ ଇଲେକ୍ଟ୍ରିକ୍ ଧରୁ ଆମେ କାମ କରୁଛେ ଜାଣିପାରୁଛ ନା ନାହିଁ। ଇଲେକ୍ଟ୍ରିକ୍ ନଥିଲେ ଆମର ସବୁ ବନ୍ଦ ହେଇଯିବ। ଆମେ ଯେତେବେଳେ ଛୋଟିଆ ଛୋଟିଆ ଛୁଆ ହେଇଥିଲୁ ସେତେବେଳେ ନୂଆ ନୂଆ ଇଲେକ୍ଟ୍ରିକ୍ ଆସୁଥିଲା, ଲୋକ ତାକୁ ନେଉନଥିଲେ। ଆମେ ଡିବିରି ଆଲୁଅ ଜଳେଇକି ପଢ଼ୁଥିଲୁ, ଲଣ୍ଠନ, ଡିବିରି ଆଲୁଅ ଏବେ ଆଉ ନାହିଁ, ଅଛି ଅଇକା ଇଲେକ୍ଟ୍ରିକ୍ ବଲ୍, ଇଲେକ୍ଟ୍ରିକ୍ ଲ୍ୟାମ୍ପ ସବୁ ଇଲେକ୍ଟ୍ରିକ୍ ଦ୍ୱାରା ଚାଲୁ। ତେଣୁ ଆସ୍ତେ ଆସ୍ତେ ଆମେ ଇଲେକ୍ଟ୍ରିକ୍ ଉପରେ ନିର୍ଭରଶୀଳ ହେବୁ। ତେଣୁ କେଉଁଠି ଇଲେକ୍ଟ୍ରିକ୍ ବାହାରୁଛି, କେମିତି ବାହାରୁଛି, ତେଣୁ ନିହାର ଆଉ ତା ସହପାଠୀମାନେ ଯାଇ ଗୋଟେ କ'ଣ କଲେ? ଗୋଟେ ତାଲିକା କଲେ, ସେ ବୁଲିବା ପାଇଁ ଯିବେ, ଦେଖିବେ, ଏଇ ବିଷୟ ତାଙ୍କର ଆଲୋଚନା ହେଲା। ଏଇଠି ଗୋଟେ ହୀରାକୁଦ ଡ୍ୟାମ୍ଟା ଦିଆଯାଇଛି, ଦେଖ ବହି ଦିହରେ ଦିଆନାହିଁ। ଦୁଇ କଡ଼ ପଥର, ମଝିରେ ଗୋଟେ ଛୋଟ ବାଗିଆ ହେଇଛି, ସେ ସିଧାରେ ପାଣି ସାଏଁ ସାଏଁ ଗଡ଼ୁଛି ନା ନାହିଁ। ପାଣି ଗଡ଼ିବା ଦ୍ୱାରା ଆମର ଇଆଡ଼େ ନଈ ନାଳ ସବୁ ବୁଝି ହେଇଯାଉଛି, ଟର୍ବାଇନ୍ ବୁଲୁଛି, ଆମେ ବିଦ୍ୟୁତ୍ କରେଣ୍ଟ ପାଉଛୁ। ଏଇ ହେଲା ବିଷୟବସ୍ତୁ ଆମର କ'ଣ? ବିଦ୍ୟୁତ୍, ତାର ପରିପଥ ଆଉ ଉତ୍ପାଦନ। ଆଜି ଏତିକି, ଫେର କାଲି।